ଶ୍ରୀ ଜଗନ୍ନାଥଙ୍କ ବିଶ୍ୱରୂପ ଆବିଷ୍କାର ହୋଇଥିବା ଦେଖିବାକୁ ମିଳିଛି। ପୁରୀ ମାଟିତୋଟା ସୁଜାତାନଗର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 6 ବର୍ଷ ଧରି ଏହି ବିଶ୍ୱରୂପ ନିର୍ମାଣ ଚାଲିଥିଲା। ଏହି ବିଶ୍ୱରୂପ ଗୋଟିଏ ଲିମ୍ବ କାଠ ବ୍ୟବହାର କରି କରାଯାଇଥିବା ବେଳେ ପ୍ରାୟତଃ 15ରୁ ଉର୍ଦ୍ଧ୍ୱ କାଠ ନଷ୍ଟ ହୋଇଥିବା ପରେ ଏହି ବିଶ୍ୱରୂପ ନିର୍ମାଣ ହୋଇଛି। ଯେତେ କାଠ ନଷ୍ଟ ହେଉଥିଲା, ସେତିକି ନିରାକାରଙ୍କର ମୂର୍ତ୍ତି ଗଢ଼ିବାର ଇଚ୍ଛା ଶକ୍ତି ବଢ଼ିଥିଲା। ଏହି ମୂର୍ତ୍ତି ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଶ ବିଦେଶରେ ନିର୍ମାଣ କରାଯାଇ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପୂଜା କରାଯିବା ଦେଖିବାକୁ ମିଳୁଛି। କିନ୍ତୁ ସନାତନ ଧର୍ମ ହିନ୍ଦୁ ପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପୂଜା ଶ୍ରୀମନ୍ଦିର ନୀତି ଅନୁସାରେ କରାଯାଉନାହିଁ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରିବା ଓ ସେଇ ବିଗ୍ରହକୁ ସ୍ଥାପନା କରି ବିଧିବିଧାନ ପୂର୍ବକ ପୂଜା କରିବା ସତରେ କ'ଣ ଏତେ ସହଜ ଥିଲା? ପୌରାଣିକ ଅନୁସାରେ ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ ଦାରୁମୂର୍ତ୍ତି ଗଢ଼ିବା ପାଇଁ ହଜାର ହଜାର କାରିଗର ବିଫଳ ହୋଇଥିଲେ, ସେତେବେଳେ ଅନନ୍ତ ଓଝାଙ୍କ ନିହାଣ ମୁଗୁର ସ୍ପର୍ଶରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ହୋଇଥିଲା, ଯାହାକି ଲିପିବଦ୍ଧ ହୋଇ ରହିଛି। ବର୍ତ୍ତମାନ ନିର୍ମାଣ କରାଯାଉଥିବା ଏହି ବିଗ୍ରହଟି ଶ୍ରୀ ଜଗନ୍ନାଥଙ୍କର ରୂପରୁ ବିଶ୍ୱରୂପର ଆବିଷ୍କାର ହୋଇଛି। ପୃଥିବୀର ପ୍ରଥମ ମୂର୍ତ୍ତି ଯାହାର ଦୁଇଟି ରୂପ ଦେଖିବାକୁ ମିଳିଛି। ଏହି ବିଗ୍ରହଟି ପୁରୀ ଗୁଣ୍ଡିଚା ମନ୍ଦିରରେ ପୂଜା କରିବା ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନୁରୋଧ କରିଛନ୍ତି ନିରାକାର।